ଆଜି ଆମେ ଆଲୋଚନା କରିବା ଓଡ଼ିଶା କବିତାକୁ, ଯାହା ସୀତାକାନ୍ତ ମହାପାତ୍ରଙ୍କ କବିତା। ଡକ୍ଟର ପଦ୍ମଭୂଷଣ ସୀତାକାନ୍ତ ମହାପାତ୍ର 1937 ମସିହା କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସୃଷ୍ଟି ସମ୍ଭାର ହେଉଛି ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, ବର୍ଷା ସକାଳ, ପଦଚିହ୍ନ, କପଟ ପାଶା, ଫେରି ଆସିବାର ବେଳ, ସବା ଶେଷ ଲୋକ, ଚଢ଼େଇରେ ତୁ କି ଜାଣୁ, କାହାକୁ ପୁଛିବା କହ। ତାଙ୍କର ସଂକଳନ ହେଉଛି ସାରହୁଲର ଜନ୍ମ, ଆଉ ତାଙ୍କ ପ୍ରବନ୍ଧ ଗ୍ରନ୍ଥଟି ହେଉଛି ଭିନ୍ନ ଆକାଶ, ଭିନ୍ନ ଦୀପ୍ତି, ଆଉ ଅନେକ ଶରତ। ସ୍ୱାଧୀନୋତ୍ତର ଓଡ଼ିଆ କବିତା କ୍ଷେତ୍ରରେ ସଂସ୍କୃତି ସଚେତନଶୀଳ ମନନଶୀଳ ମିତ୍ କବି ଭାବରେ ସୀତାକାନ୍ତ ମହାପାତ୍ର ସ୍ୱତନ୍ତ୍ର ଅଧ୍ୟାୟର ନିର୍ମାତା। ଆମ ଗ୍ରାମ୍ୟ ଜୀବନ, ସାମ୍ପ୍ରତିକ ଜୀବନ, ଐତିହ୍ୟ, ସାଂସ୍କୃତିକ ଅଭିଳାଷ ଓ ପୁରାକଳ୍ପକୁ ସେ କବିତା ରୂପ ଦେଇ ସ୍ୱତନ୍ତ୍ର ଚମତ୍କାରିତା କବିତା କ୍ଷେତ୍ରରେ ସୃଷ୍ଟି କରିଛନ୍ତି। ଆଞ୍ଚଳିକ ସ୍ୱାଭିମାନ, ସର୍ବଭାରତୀୟ ଭାବାଦର୍ଶ ଓ ବିଶ୍ୱଦୃଷ୍ଟି ତାଙ୍କ କବିତାର ହେଉଛି ବୈଶିଷ୍ଟ୍ୟ। ମାଟିର ବାସ୍ତବତା, ସଂସ୍କୃତି ଓ ଜୀବନ ସହିତ ଆକାଶର ଉତ୍ତରଣ ଚିତ୍ର, ମହାପ୍ରକୃତିର ଲୀଳାଖେଳା ପର୍ଯ୍ୟନ୍ତ ତାଙ୍କ କବିତାର ପରିସର ପରିବ୍ୟାପ୍ତ। ବ୍ୟବହାରିକ ଭାଷା, ଅନୁଭବର ଗଭୀର ଆବେଗ ଓ ଉପସ୍ଥାପନାରେ ଗଦ୍ୟ କଥନଧର୍ମୀ ଶୈଳୀ ତାଙ୍କ କବିତାର ଲକ୍ଷଣ। ମୃତ୍ୟୁବୋଧ, ସମୟ ସଚେତନତା, ଉତ୍ତରଣ ରହସ୍ୟ, ମାନବ ପ୍ରୀତି, ମାଟି ପ୍ରେମ ତାଙ୍କ କବିତାର ହେଉଛି ବୈଶିଷ୍ଟ୍ୟ। ମିତ୍ ସହିତ ବର୍ତ୍ତମାନର ଜୀବନବୋଧକୁ ସଂଯୁକ୍ତ କରି କବିତା ଲେଖିବାରେ ସେ ସିଦ୍ଧହସ୍ତ। ପାଠ୍ୟନିର୍ଘଣ୍ଟ କବିତା ଓଡ଼ିଶା କବିଙ୍କର ବହୁ ପଠିତ ପାଠକାଦୃତ କବିତା ସଂକଳନ କପଟ ପାଶାରୁ ଗୃହୀତ। ଆଲୋଚ୍ୟ କବିତାରେ କବିଙ୍କର ଭିଟ୍ଟାଭୂମି ଓଡ଼ିଶା ପ୍ରତି ଗଭୀର ଶ୍ରଦ୍ଧା, ସମ୍ମାନ ଓ ମମତା ପ୍ରକଟିତ ହୋଇଛି। ଓଡ଼ିଶା କବିତା ଭିତରେ ଜାତୀୟ ସ୍ୱାଭିମାନ ବଳିଷ୍ଠ ଅଛି। ଓଡ଼ିଶୀ ଜୀବନର ସହଜ ସୁନ୍ଦର ରୂପ ଏଥିରେ କଳାତ୍ମକ ରୀତିରେ ଆୟସ୍ମାନ ହୋଇ ଉଠିଛି। ଓଡ଼ିଶାର ସାଂସ୍କୃତିକ ଅଭିଳାଷ, ସାମଗ୍ରିକ ଜୀବନର ବିଶ୍ୱାସ ଏବଂ ଭୌଗୋଳିକ ମାଧୁରୀ ଏଥିରେ ରୂପ ପାଇଅଛି। ଓଡ଼ିଶା କବିପୁରୁଷ ପାଇଁ ଏକ ରାଜନୈତିକ ଭୂମିଖଣ୍ଡ ମାତ୍ର ନୁହେଁ, ଏହା ଏକ ମୁଗ୍ଧ ଜୀବନାନୁଭୂତିର ଲୀଳାକ୍ଷେତ୍ର। ଓଡ଼ିଶାର ପଲ୍ଲୀ କୋଳରେ ବର୍ଦ୍ଧିତ ଶୈଶବର ସ୍ମୃତି ନିର୍ଯ୍ୟାସ ଓ ଜୀବନ ସ୍ଥିତିର ଗୌରବ ଏଥିରେ ସତେଜ ରୂପ ଧର୍ମ ଗ୍ରହଣ କରିଛି। ଓଡ଼ିଶାର ଐତିହ୍ୟ, ଜୀବନଚର୍ଯ୍ୟା, ପ୍ରାକୃତିକ ଶୋଭା ଓ ପରମ୍ପରା ଏଥିରେ ପ୍ରତିଫଳିତ ଅଛି। କବିତାଟିର ଭାଷା କଥିତ ଭାଷାବତ୍, ସରଳ ଓ ସାଧାରଣ ଭାଷା ହୋଇ ବି ଏହାର ଆବେଦନ, ଭାବଚିତ୍ର ଅଙ୍କନ ଧର୍ମରେ ମୂର୍ତ୍ତିମନ୍ତ। ବର୍ତ୍ତମାନ କବିତାଟିକୁ ଆମେ ଆଲୋଚନା କରିବା। ଏଇ 9-23 ଛଣ ଛପର ଘରର ଏରୁଣ୍ଡି ବନ୍ଧ ଡେଇଁ ଯୁଆଡ଼େ ମୁଁ ଯାଏ, ଦିଲ୍ଲୀ କି ଟୋକିଓ କି ଲେନିନଗ୍ରାଡ଼, କାମକୁ, କବିତାକୁ, ଚେରିଫୁଲ ସଭାକୁ କି ନେଭା ନଦୀକୁ ସାଙ୍ଗରେ ନେଇଯାଏ, ଘର ସାମ୍ନାରେ ପୁବାଇ ପବନରେ ନଇଁ ପଡ଼ୁଥିବା ବଉଳ ଭର୍ତ୍ତି ଆମ୍ବ ଗଛକୁ, ଯାହା ଭିତରେ ସ୍ୱପ୍ନ ପରି ହଳଦୀ ବସନ୍ତଟିଏ ହେଇଅଛି ହେଇନାହିଁ ଖେଳରେ ହଜୁଥାଏ ଦିଶୁଥାଏ, ପୁଣି ହଜେ ପୁଣି ଦିଶେ, ଏତିକି ମୋ ପାଇଁ ଓଡ଼ିଶା। କବି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ପ୍ରାକୃତି ଭିତ୍ତିକ ଜୀବନ ବିଶ୍ୱାସକୁ କଳା ରୂପ ଦେଇଛନ୍ତି। କବିଙ୍କ ମତରେ 9-23 ଅଯୋଡ଼ା ବିଶ୍ୱାସର ସଂଖ୍ୟାରେ ଚିହ୍ନିତ ଛଣ ଛପର ଘରର ଏରୁଣ୍ଡି ଡେଇଁ କବି ଦିଲ୍ଲୀ, ଟୋକିଓ, ଲେନିନଗ୍ରାଡ଼ ଯେକୌଣସି ସ୍ଥାନକୁ ଗଲାବେଳେ ଓଡ଼ିଶାର ସ୍ମୃତି ସେ ନେଇଯାଇଥାନ୍ତି। କବିତା ଆବୃତ୍ତିଠାରୁ ରାଜନୈତିକ ଚେରିଫୁଲ ସଭା ପର୍ଯ୍ୟନ୍ତ ଅଥବା ନେଭା ନଦୀ କୂଳର ଭ୍ରମଣ ସ୍ଥଳ ପର୍ଯ୍ୟନ୍ତ
କବି ଯୁଆଡ଼େ ଗଲେ ନିଜ ସ୍ମୃତିର ଓଡ଼ିଶାକୁ ସାଙ୍ଗରେ ଧରି ଯାଇଥାନ୍ତି। ତାଙ୍କର ମନେ ପଡ଼େ ବଉଳ ଭର୍ତ୍ତି ଓଡ଼ିଶାର ଆମ୍ବ ଗଛ ଏବଂ ଆମ୍ବ ଗଛରେ ମଧୁର କାକୁଳି କରୁଥିବା ହଳଦୀ ବସନ୍ତ ଚଢ଼େଇର ହେଇଅଛି ହେଇନାହିଁ ସଙ୍ଗୀତ। ହଳଦୀ ବସନ୍ତ ଚଢ଼େଇର ସ୍ମୃତିଚାରଣ କରୁଥିବା କବିଙ୍କ ପାଇଁ ଓଡ଼ିଶା ହେଉଛି ହରେଇବା ଓ ପାଇବାର ବିଚିତ୍ର ଭାବାନୁଭୂତିର ଦେଶ। ତା ପରବର୍ତ୍ତୀ ପଂକ୍ତିରେ ରହିଛି ସାଙ୍ଗରେ ନେଇଯାଏ ଦାଣ୍ଡର ସଢ଼େଇ ଖେଳ ଖେଳୁଥିବା କୁନି କୁନି ଛୁଆଙ୍କ ନିଷ୍ପାପ ଉଦାସ ଆଖିକୁ, ଭଙ୍ଗା ଚୌକିକୁ ୱିକେଟ୍ କରି ଉଦୁଉଦିଆ ଖରାବେଳେ କ୍ରିକେଟ ଖେଳରେ ମାତିଥିବା କିଶୋରଙ୍କ ଉଜ୍ଜ୍ୱଳ ମୁହଁକୁ, ଧାନବିଲରେ କାଦୁଅ ଚକଟି ନଇଁ ପଡ଼ିଥିବା କୁଶାଡେରା ରଘୁମାଲିକାର ଅନିଶ୍ଚିତ ଅନ୍ଧାରୀ ଭବିଷ୍ୟତକୁ। ଏତିକି ମୋ ପାଇଁ ଓଡ଼ିଶା। ଏଠାରେ କବି ଶୈଶବର ସ୍ମୃତିଚାରଣ କରି ଶିଶୁଙ୍କ ଲୋକଚାରୀୟ କ୍ରୀଡ଼ା ମଧ୍ୟରେ ଓଡ଼ିଶାର ଅସ୍ମିତାକୁ ଚିହ୍ନାଇ ଦେଇଛନ୍ତି। ତାଙ୍କ ମତରେ ସେ ଓଡ଼ିଶା ବାହାରକୁ ଯିବାବେଳେ ସାଙ୍ଗରେ ନେଇଯାଆନ୍ତି ଦାଣ୍ଡରେ ଖେଳୁଥିବା କ୍ରୀଡ଼ା କୌତୁକ ମୁନା ଶୈଶବର ଅନୁଭୂତିକୁ। ସେଥିରେ ଥାଏ କୁନି ଛୁଆଙ୍କ ସଢ଼େଇ ଖେଳର ଉଦାସ ଆଖି ଆଉ ଭଙ୍ଗା ଚୌକିକୁ ୱିକେଟ୍ କରି କ୍ରିକେଟ ଖେଳୁଥିବା କିଶୋରଙ୍କର ଉଜ୍ଜ୍ୱଳ ମୁହଁ। କବିଙ୍କ ସହିତ ରହିଥାଏ କୁଶା, ରଘୁ ଇତ୍ୟାଦି କୃଷିକର୍ମଜୀବୀଙ୍କ ଅନିଶ୍ଚିତ ଭବିଷ୍ୟତର ବୋଝ। ଏଠାରେ କବିଙ୍କ ଭାବନାରେ କୃଷିକେନ୍ଦ୍ରିକ ଓଡ଼ିଶାର ଜୀବନ ସମସ୍ୟା ଓ ଅଭାବୀ ଓଡ଼ିଆ ପିଲାଙ୍କ କ୍ରୀଡ଼ା ପ୍ରତି ସମ୍ବେଦନା ପ୍ରକାଶ ପାଇଛି। ତା ପରବର୍ତ୍ତୀ ପଂକ୍ତିରେ ରହିଛି ସାଙ୍ଗରେ ନେଇଯାଏ ଫଜରେନ ଫାଟୁଣୁ, କଜଳପାତି କାଉକି କୋଇଲିନ ରାବୁଣୁ, ଖଣ୍ଡଗିରି ଗୁମ୍ଫାମାନଙ୍କରୁ ଭାସି ଆସୁଥିବା ଜୈନମୁନିଙ୍କ ଅଦାର ପ୍ରାର୍ଥନା ସ୍ୱର, ରକ୍ତରଞ୍ଜିତ ଦୟାନଦୀ କୂଳରେ ଅନୁଶୋଚନାରେ ଝୁଡ଼ୁସୁଡ଼ୁ ସମ୍ରାଟଙ୍କ ବିନିଦ୍ର ପ୍ରହର। ସାଙ୍ଗରେ ନେଇଯାଏ ସଞ୍ଜ ଅନ୍ଧାରରେ ବାପାଙ୍କୁ ପ୍ରଥମ ଥର ପାଇଁ ଭେଟିଥିବା କିଶୋରଟି, ମୁଣ୍ଡି ମାରୁଥିବା ମନ୍ଦିର ଚୂଳରୁ ସମୁଦ୍ରକୁ ଲମ୍ଫ ଦେଇ ଆତ୍ମବିସର୍ଜନରେ ଆଦି ଅନ୍ତ କରୁଣ ଶୋକର ପ୍ରହର। ଚିତ୍ରୋତ୍ପଳା ତୁଠରେ ସ୍ନାନ ତର୍ପଣ ସାରି କୋଠଉ ଠକ୍ ଠକ୍ କରି ଲେଉଟି ଆସିଥିବା ଜେଜେଙ୍କ ସ୍ନେହଶୀଳ ସକାଳର ସ୍ୱର। ଏତିକି ମୋ ପାଇଁ ଓଡ଼ିଶା। ଏଠାରେ ଓଡ଼ିଶାର ଏକ ପ୍ରାକୃତିକ ଅନୁପମ ଚିତ୍ର ମଧ୍ୟ କବିଙ୍କ ସହିତ ବିଦେଶ ରହଣୀ ଭାବନାରେ ରହିଥାଏ। ଫର୍ଚ୍ଚା ନହେଉଣୁ ଓଡ଼ିଶାର ପାହାନ୍ତି ପରିବେଶରେ କାଉ କୋଇଲି, କଜଳପାତିଙ୍କ ରାବ ଓ ଖଣ୍ଡଗିରି ଜୈନ ଗୁମ୍ଫାର ଜୈନମୁନିଙ୍କ ଉଦାର ପ୍ରାର୍ଥନା ଓଡ଼ିଶାର ସ୍ୱାଭିମାନକୁ କବି ଜୈନ ସଂସ୍କୃତି ସହିତ ଏଠି ଯୋଡ଼ି ଦେଇଛନ୍ତି। ଦୟାନଦୀ କୂଳରେ ସଂଘଟିତ କଳିଙ୍ଗ ଯୁଦ୍ଧର ଇତିହାସକୁ ମଧ୍ୟ ଓଡ଼ିଶୀ ଭାବୁକର ଅନ୍ୟତମ ସହଚର ବୋଲି କବି ଦର୍ଶାଇଛନ୍ତି। କବିଙ୍କ ଭାବରାଜ୍ୟରେ ପ୍ରବାସ ରହଣୀ କାଳରେ ସ୍ମୃତିମୟ ହୋଇଉଠିଛି ସମୁଦ୍ରକୁ ମନ୍ଦିର ଚୂଳରୁ ମନ୍ଦିର ମୁଣ୍ଡି ମାରି ଆତ୍ମବିସର୍ଜନ କରିଥିବା ଧର୍ମପଦର ତ୍ୟାଗ ଏବଂ ଚିତ୍ରୋତ୍ପଳା ନଦୀରେ ସ୍ନେହଶୀଳ ସକାଳରେ ସ୍ନାନ ତର୍ପଣ କରି ଜୀବନର ପରମାର୍ଥିକ ମହିମାକୁ ବୁଝୁଥିବା ଓଡ଼ିଶୀ ଜେଜେଙ୍କ ସ୍ମୃତି ରହିଛି। ତା ପରବର୍ତ୍ତୀ ପଂକ୍ତିରେ ରହିଛି ସାଙ୍ଗରେ ନେଇଯାଏ ଭଙ୍ଗା ମନ୍ଦିର ଗାତ୍ରରୁ ସମୟକୁ ବେଖାତିର କରି ସଭିଙ୍କ ଅଲକ୍ଷିତରେ ଦୂରକୁ ଅନେଇ ରହିଥିବା ପ୍ରୋଷିତ ଭର୍ତ୍ତୁକା ନାୟିକାଙ୍କୁ। କଇଁଫୁଲ ଭର୍ତ୍ତି ଗାଁ ଦିଘି ଗାଧୁଆ ତୁଠରେ ଅଳତା ରଙ୍ଗି ପାଦ ଘଷୁ ଘଷୁ କେଉଁ ଦୂର ସ୍ୱପ୍ନ ଲୋକରେ ହଜିଥିବା ଅନୁଢ଼ାମାନଙ୍କୁ କଥା କଥା କରି ଥଟ୍ଟାରେ ଉଡ଼େଇ ଦେଇ ହସି ହସି ଲୋଟି ଯାଉଥିବା ସ୍ନେହଶୀଳା ଭାଉଜଙ୍କୁ। ଏତିକି ମୋ ପାଇଁ ଓଡ଼ିଶା। ଏଠାରେ କବିଙ୍କ ସାଙ୍ଗରେ ଥାଏ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଐତିହ୍ୟ ସ୍ୱାଭିମାନର ଚିତ୍ରଛବି। ଭଙ୍ଗା ମନ୍ଦିରରେ ମହାକାଳକୁ ଜୟ କରି ସୌନ୍ଦର୍ଯ୍ୟର ମହିମା ପ୍ରକାଶ କରୁଥିବା ପ୍ରୋଷିତ ଭର୍ତ୍ତୁକା ନାୟିକାମାନଙ୍କ ଚିତ୍ର କବିଙ୍କ ଭାବନା ସହିତ
ସହ ଗମନ କରିଥାଏ। କବିଙ୍କ ସହିତ ଓଡ଼ିଶୀ ଗ୍ରାମ୍ୟ ଜୀବନର ସଶବ୍ଦ ଚିତ୍ର ବି ଯାଇଥାଏ। କଇଁ ଫୁଲ ଭରା ଗାଧୁଆ ତୁଠରେ ଅଳତା ରଙ୍ଗା ଗ୍ରାମ୍ୟ ରମଣୀର ପାଦ ଘସାର ଦୃଶ୍ୟ, ସ୍ୱପ୍ନାଲୋକରେ ହଜିଯାଇଥିବା ଗ୍ରାମ୍ୟ ଅନୁଢ଼ା ଏବଂ ଥଟ୍ଟା ପରିହାସରେ ସ୍ନେହ ବାଣ୍ଟୁଥିବା ଗ୍ରାମ୍ୟ ପୋଖରୀ ତୁଠର ଭାଉଜ। ଏହି ଜୀବନ ଚିତ୍ର ଭିତରେ କବିଙ୍କ ପାଇଁ ଓଡ଼ିଶାର ପରିଚିତି ପ୍ରବାସରେ ମୂର୍ତ୍ତିମାନ ହୋଇଉଠେ। ପରବର୍ତ୍ତୀ ପଂକ୍ତିଟିରେ ରହିଛି, ସାଙ୍ଗରେ ନେଇଯାଏ ହଳଦୀ ପତ୍ରର ବାସ୍ନା, କାକରା ଛୁଞ୍ଚି ପତର, ସଞ୍ଜ ଅନ୍ଧାରରେ ଦେବୀ ପରି ପିଣ୍ଡାକୁ ଆଉଜି ବସିଥିବା ଜେଜେମା, ଝୋଟିଚିତା, ଦଶରା ନହବତ, ଲକ୍ଷ୍ମୀପାଦ, ଦାଣ୍ଡ ଦୁଆରୁ ଘର ଭିତର, ନେଇଯାଏ ଭାଗବତର କୁନି କୁନି ଧାଡ଼ି, ନିର୍ମାଲ୍ୟ କଣିକା ଓ ଦୁଇ ଚକା ଆଖିର ଅଭୟ ବର। ଏତିକି ମୋ ପାଇଁ ଓଡ଼ିଶା। କବି କବିତାର ପରବର୍ତ୍ତୀ ଅଂଶରେ ଓଡ଼ିଶୀ ଜୀବନର ପାରିବାରିକ ପରିଚିତି ଓ ବିଶେଷତାକୁ କଳାରୂପ ଦେଇଛନ୍ତି। କବିଙ୍କ ସ୍ମୃତି ସହଚର ହୋଇ ପ୍ରବାସ ଜୀବନରେ ଥାଏ ଓଡ଼ିଆ ଘରର ହଳଦୀ ପତ୍ର ବାସ୍ନାରେ ବାସ୍ନାୟିତ ପିଠା, କାକରା, ଛୁଞ୍ଚି ପତର ପିଠାର ସ୍ୱାଦ, ତା ସହିତ ଦାଣ୍ଡ ପିଣ୍ଡାରେ ବସିଥିବା ଦେବୀଙ୍କ ପରି ଜେଜେମା, ଘର ଅଗଣାରେ ଝୋଟିଚିତା, ଲକ୍ଷ୍ମୀପାଦ, ଦାଣ୍ଡ ଦୁଆରରେ ଗାନ କରାଯାଉଥିବା ଭାଗବତର ନୀତିଦିନିଆ ଜୀବନ ସହିତ ସମ୍ପୃକ୍ତ ଧାଡ଼ି, ନିର୍ମାଲ୍ୟ କଣିକା ସହିତ ଶ୍ରୀ ଜଗନ୍ନାଥଙ୍କ ଚକା ଆଖି ପ୍ରତି ଥିବା ବିଶ୍ୱାସବୋଧ ଓ ଅଭୟବରର ଆଶିଷ କବିଙ୍କ ସହିତ ପ୍ରବାସରେ ମାନସିକ ସ୍ତରରେ ଥାଏ। ପରୋକ୍ଷରେ କବି କଳାତ୍ମକ ଛଳରେ ଗ୍ରାମ୍ୟ ସଂସ୍କୃତି ସହିତ ଭାଗବତ ଓ ଶ୍ରୀ ଜଗନ୍ନାଥ ଚେତନା ଭିତରେ ଓଡ଼ିଶାର ପରିଚିତିକୁ ଅର୍ଥନିଷ୍ଠ କରିଛନ୍ତି। ତା ପରବର୍ତ୍ତୀ ପଂକ୍ତିଟି ହେଉଛି, ସାଙ୍ଗରେ ନେଇଯାଏ ସେଇ ପୁରୁଣା ଟେବୁଲ, ଯାହା ଉପରେ ଧୂଳିକୁ ଭ୍ରୂକ୍ଷେପ ନ କରି ଜମା ହୋଇ ରହେ ମୋ ବହି ଖାତା, ଧ୍ୟାନ ଧାରଣା, ବାପାଙ୍କ ହାତ ବାଜି ବାଜି ଅଧା ଚିରା ଓ ତେଲ ଚିକିଟା ପୁରୁଣା ଗୀତଟିଏ। କୋଠରୀ ଚାରି କୋଣରେ ଭର୍ତ୍ତି ହୋଇ ରହେ ମୋ ପୁଅ ଝିଅଙ୍କର ଯେତିକି ପୁରୁଣା ଖେଳଣା, ଯାହାକୁ ସେମାନେ ଏବେ ଅନେଇ ଯାଆନ୍ତିନି, ଆଉ ସେମାନଙ୍କର ଜାତି ଜାତିକା ନୂଆ ସ୍ୱପ୍ନ, ନୂଆ ଖେଳଣା, ନୂଆ କଳ୍ପନା। କୋହ ଲୁଚେଇ ସ୍ମିତ ଖେଳାଇ ତୁଳସୀ ଚଉରା ମୂଳେ ନଇଁ ପଡ଼ି ମୁଣ୍ଡିଆ ମାରୁଥିବା ଲକ୍ଷ୍ମୀ ପ୍ରତିମାର ନୀରବ ପ୍ରାର୍ଥନା, ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଗଲେ ଏତିକି ମୁଁ ସାଙ୍ଗରେ ନେଇଯାଏ, ଏତିକି ମୋ ପାଇଁ ଓଡ଼ିଶା। ଏଠାରେ କୁହାଯାଇଛି ଯେ କବି ଯେଉଁ ସ୍ଥାନକୁ ଗଲେ ମଧ୍ୟ ସେ ନିଜ ସାଙ୍ଗରେ ନିଜର ପୁରୁଣା ଟେବୁଲର ଦୃଶ୍ୟକୁ ମଧ୍ୟ ମନେ ପକାଇଥାନ୍ତି। ସେ ଟେବୁଲ ଉପରେ ଥାଏ, ଯେଉଁଠାରେ ତାଙ୍କ ଟେବୁଲ ଉପରେ ଥାଏ ବାପାଙ୍କ ତେଲ ଚିକିଟା ହାତ ସ୍ପର୍ଶରେ ନିତିଦିନ ଗାନ ହେଉଥିବା ପୁରୁଣା ଗୀତ, କବିଙ୍କ ପଢ଼ାବେଳର ବହି ଖାତା, ପ୍ରାର୍ଥନା ସ୍ତବକ ଏବଂ କବିଙ୍କ ପୁଅ ଝିଅଙ୍କ ଶୈଶବର ନାନା ଭଙ୍ଗୀର ଖେଳଣା, ଯାହାକୁ ପିଲାମାନେ ଆଧୁନିକ ସଭ୍ୟତାର ମାନସିକ ପଣରେ ଲୋଡ଼ନ୍ତି ନାହିଁ। ସେ ଖେଳଣାକୁ ଯତ୍ନରେ ରଖି ତାହାର ମଧ୍ୟରେ ନିଜର ମାତୃତ୍ୱକୁ ନେଇ ଆତ୍ମଖୁସି ହେଉଥିବା ଏବଂ ପତିବ୍ରତା ହିନ୍ଦୁ ରମଣୀର ଚଉରା ମୂଳରେ ସ୍ମିତ ହାସ୍ୟ ଓ ନୀରବ ପ୍ରାର୍ଥନା କରୁଥିବା କବି ପତ୍ନୀଙ୍କ ସଂସ୍କାର କବିଙ୍କ ପ୍ରବାସ ଭାବନାରେ ଚିତ୍ରାତ୍ମକ ଭଙ୍ଗୀରେ ଉଭାଇ ହୋଇ ରହିଥାଏ। ଓଡ଼ିଆ ପରମ୍ପରାରେ ପତ୍ନୀ ମଧ୍ୟରେ ଲକ୍ଷ୍ମୀତ୍ୱକୁ ଦେଖିବାର ଉଦାର ଦୃଷ୍ଟି ମଧ୍ୟ କବିଙ୍କ ଭାବନାରେ ବିଦ୍ୟମାନ ହୋଇ ଉଠିଛି। ଏହିପରି ଘରର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯିବା ମାତ୍ରେ ସଭ୍ୟ ସମାଜର କବିସତ୍ତା ସହିତ ଓଡ଼ିଶାର ସଂସ୍କୃତି, ଜୀବନ, ଧର୍ମଧାରଣା ଓ ଲୋକାଚାର ସାଙ୍ଗପାଙ୍ଗ ହୋଇ ବିଦେଶ ଯାତ୍ରା କରିଥାଏ। ମୋଟ ଉପରେ କବିତାଟିରେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ଚଳଣି, ଜୀବନ ସ୍ମୃତି, ମାଟି ଓ ମଣିଷର ଆଚରଣ ଚିତ୍ରାତ୍ମକ ଭଙ୍ଗୀରେ ଭାବଗର୍ଭକ ହୋଇ କଳାରୂପ ପାଇଛି।
ଏହି ଓଡ଼ିଶା କବିତାଟି ଏକ ଜାତୀୟ ସ୍ୱାଭିମାନବୋଧ ଉଦ୍ବୋଧକ ସ୍ମୃତିଚାରଣ ଧର୍ମୀ କବିତା। ଏହି ଜାତି ସ୍ମୃତିର ଉଦାତ୍ତ ଭାବନାକୁ କବି ବାଗ୍ଭଙ୍ଗୀ ପ୍ରଧାନ ଲଳିତ ପଦବିନ୍ୟାସ ସହିତ କାବ୍ୟିକ ଚିତ୍ରଧର୍ମର ଶବ୍ଦ ଚାତୁରୀ ମାଧ୍ୟମରେ ବେଶ ଉଚ୍ଚକୋଟୀର କାବ୍ୟପଣ ମଧ୍ୟରେ ରୂପାୟିତ କରି ପାରିଛନ୍ତି, ଯାହାଦ୍ୱାରା ଏହି କବିତାଟି ଆବେଗପ୍ରବଣ ଜାତୀୟତାବୋଧର ବିମଳ ନିଦର୍ଶନ ହୋଇପାରିଛି।